ହ୍ୟାଲୋ କିଡ୍ସ, ଆଜି ଆମେ ପଢ଼ିବା ଓଡ଼ିଆ କବିତା ଜନ୍ମଭୂମି। କବି ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଯେଉଁ ଦେଶରେ ଜନମ ମୋର, କରେ ମୁଁ ଯହିଁ ବାସ, ସେ ଦେଶ ମୋର ସ୍ୱଦେଶ ନୁହେଁ, ନୁହେଁ ମୁଁ ସୀମା ଦାସ। ଅସୀମ ମୋର ଅନ୍ତର ଗୋଟା ସାରା ଦୁନିଆ ଖେଳେ, ଅସଲ ମୋର ଜନମ ଭୂଇଁ ବିରାଟ ଧରା ତଳେ। ଉପରେ ଯାର ଅନନ୍ତ ନୀଳ ଆକାଶ ଅତି ଶୋଭା, ଯାହାର ବକ୍ଷେ ଲହରୀ ଖେଳେ ସାଗର ମନଲୋଭା। ସେହି ବିଶାଳ ଦୁନିଆ ମୋର ସ୍ୱଦେଶ ଜନ୍ମଭୂମି। ଜନମ ମୋର ତାହାର କୋଳେ ମରିବି ତାହା ଚୁମି। ଯେତେ ମାନବ ସେ ଦେଶେ ଛନ୍ତି ସକଳେ ମୋର ଭାଇ, କରିବି କାମ ଜୀବନ ଦେଇ ତାଙ୍କରି ହିତ ପାଇଁ। ଯେ ଦେଶେ ଛନ୍ତି ଦୀନ ଦରିଦ୍ର ଆବର ପରାଧୀନ, ତାଙ୍କରି ମୁକ୍ତି ଲାଗି କରିବି ରଣ ମୁଁ ପ୍ରତିଦିନ। ଏ ଧରା ତଳେ ରହିବ ନାହିଁ ଜଣେକେ ମୂର୍ଖ ଆଉ, ଦୀନ ଗରିବ ସହିବେ ନାହିଁ ଧନୀ ଲୋକର ଦାଉ। ମଣିଷ ଆଉ ମଣିଷେ ଡରି ନ ହେବ ଥରହର, ଦୁନିଆ ଗୋଟା ଏକ ନୁହନ୍ତି କେହି ଆପଣା ପର। କେହି କାହାକୁ ହିଂସା ବା କ୍ରୋଧେ ନ ଦେବ ଆଉ ଜାଳି, ଦୁଃଖୀର ଦୁଃଖ ଦେଖିକେ ଆଉ ମାରିବ ନାହିଁ ତାଳି। ସକଳେ ଏଠି ସମାନ ହେବେ ନଥିବ ବଡ଼ ସାନ, କାହାର ଆଉ ଏକଚାଟିଆ ନହେବ ବିଦ୍ୟା ଜ୍ଞାନ। ତେଣୁ ମୁଁ କହେ ଅତି ବିରାଟ ଜନମଭୂମି ମୋର, ମାନବ ଜାତି ମୋହର ଭାଇ ଦୁନିଆ କର୍ମସ୍ଥଳ।